ନମସ୍କାର, ମୁଁ ଦିଲ୍ଲୀପ କୁମାର। ଆମ ଜୀବନ ଏକ ପ୍ରତିଧ୍ୱନି ଭଳି। ଆମେ ଯାହା ଦବା, ତାହା ପାଇବା। ସେ କର୍ମ ହଉ ବା ବ୍ୟବହାର ହଉ। ଯଦି ଆମେ ବ୍ୟବହାର ଉପରେ ଯିବା, ଆଜି ଏକ ଜ୍ୱଳନ୍ତ ଉଦାହରଣ ବା ନିଜ ଜୀବନରେ ଘଟି ଯାଇଥିବା ଏକ ଉଦାହରଣକୁ ଆପଣ ସାମ୍ନାରେ ରଖିବି, ଆପଣ ଯେଉଁଥିରେ ବୁଝିପାରିବେ ଜୀବନର ବ୍ୟବହାର ହେଉଛି ଏକ ପ୍ରତିଧ୍ୱନି। ଗୋଟେ ଛୋଟ ପିଲାଟିଏ ତା ମା ଉପରେ ରାଗି ଜୋରେ ତା ମାଆକୁ ଯାଇକି କହିଲା କି ମୁଁ ତତେ ଘୃଣା କରେ, ତୁ ଗୋଟେ ବାଜେ ଲୋକ, ତୁ ଖରାପ ମଣିଷ। ଏମିତି ବହୁତ ଗାଳି ଗୁଲଜ କରି ରାଗିକି ଯେତେବେଳେ ଗାଳି ଗୁଲଜ କରିଦେଲା, ମା କାଳେ ତାକୁ ବାଡ଼େଇବ ଡରରେ ଘର ଛାଡ଼ିକି ପଳେଇଲା। ଡରରେ ଘର ଛାଡ଼ିକି ପାଖ ଏକ ପାହାଡ଼ ଥିଲା, ପାହାଡ଼ରେ ଯାଇକି, ଯେମିତି ଆମେ ବି ଆମେ ଯେତେବେଳେ ରାଗିକି ଘର ଛାଡ଼ି ଦିଅନ୍ତି, ଯାଇକି କୋଉଠି ମନକୁ ମନ ବସିକି ଗେଜେ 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 ହୁଅନ୍ତି, ତ ସେମିତି ସେ ପିଲା ବି ଯାଇକି ତାଙ୍କ ଘର ପାଖରେ ଗୋଟେ ପାହାଡ଼ ଥାଏ, ପାହାଡ଼ ପାଖରେ ସେମିତି ବସିକି ମୁଁ ତତେ ଘୃଣା କରେ, ତୁ ଗୋଟେ ବାଜେ ଲୋକ, ଏମିତି ବହୁତ ଖରାପ ଶବ୍ଦ କହିଲା। ଯଦି ଆପଣ କେହି ବି ପାହାଡ଼ ପାଖରେ ଯାଇ କିଛି କହିଥିବେ, ଶୁଣିଥିବେ କି ଯଦି ଆମେ ଯାହା କହିବା, ତା ପ୍ରତିବଦଳ ସେଇଆ ହିଁ ଆସିବ, ପ୍ରତିଧ୍ୱନି। ଯଦି ଆପଣ କହିବେ ମୁଁ ଅ, ଅ, ତୁ ଗୋଟେ ବାଜେ ଲୋକ, ସିଏ ବି କହିବ ତୁ ଗୋଟେ ବାଜେ ଲୋକ। ତେଣୁ ଏଇ ଜିନିଷଟା ଯେତେବେଳେ ପିଲା ଫାର୍ଷ୍ଟ ଟାଇମ୍ ବି ସେଇଭଳିଆ ଶବ୍ଦ ତା ମାନେ ସିଏ ସେ ପିଲାଟା ମା ଉପରେ ରାଗିକି ଆସିଥିଲା, କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ପାହାଡ଼ ତଳେ ଯାଇକି ସିଏ କହିଥିଲା କି ତୁ ଗୋଟେ ବାଜେ ଲୋକ ବୋଲି, ଏଇଟା ଯେତେବେଳେ କହିଥିଲା, ପ୍ରତି ବଦଳରେ ବି ତାକୁ ଆସିଥିଲା ତୁ ବି ଗୋଟେ ବାଜେ ଲୋକ। ଯେତେବେଳେ ଏଇ କଥାଟା ସେ ପିଲା କାନରେ ପଶିଲା, ତାକୁ ଭଲ ଲାଗିଲାନି ଶୁଣିବା ପାଇଁ। ତ ହଠାତ୍ ସେ ଆସିକି ତା ମାଆକୁ ପଚାରିଲା କି ମା, ଆଉ ସେ ପାହାଡ଼ଟା ପାହାଡ଼ରେ କିଏ ଗୋଟେ ଅଛି, ମତେ କହୁଛି ବାଜେ ଲୋକ, ଖରାପ ଲୋକ। ତ ମା କହିଲା, ଠିକ ଅଛି, ତୁ ଆଉ ଥରେ ସେ ପାହାଡ଼ ପାଖକୁ ଯା, ଯାଇକି କହ ମୁଁ ତତେ ଭଲ ପାଏ। ତୁ ଯାଇକି ତାକୁ ଯାଇକି କୁହ ମୁଁ ତୁମକୁ ଭଲ ପାଏ। ସିଏ ଯେତେବେଳେ ଯାଇକି ପାହାଡ଼ ପାଖରେ କହିଲା ମୁଁ ତୁମକୁ ଭଲ ପାଏ, ପାହାଡ଼ ବି ତା ପ୍ରତି ବଦଳରେ ପ୍ରତିଧ୍ୱନି ଆସିଲା ମୁଁ ତୁମକୁ ଭଲ ପାଏ। ତ ଏଇ ପିଲାଟା ଏଇ କଥା ଆସିକି ମାଆକୁ କହିଲା କି ମା, ଆଜି ଜଣେ କିଏ କହିଲା ମୁଁ ତତେ ଭଲ ପାଏ। ତ ମା ତାକୁ ସେଇଠି ବୁଝେଇଥିଲା, ଦେଖ ପୁଅ, ତୋ ଜୀବନରେ ତୁ ଯାହାକୁ ଯୋଉ ବ୍ୟବହାର ଦବୁ, ତତେ ସେଇ ବ୍ୟବହାର ପ୍ରତିଧ୍ୱନି ବଦଳରେ ମିଳିବ। ଆଉ ଆମେ ବି ନିଜେ, ଆମ ଘର ବି ପାହାଡ଼ ତଳେ, ଆମେ ବି ଯେତେବେଳେ ମାନେ ବହୁତ ଭଲ ଲାଗେ ପାହାଡ଼ ତଳେ ଯାଇକି କିଛି ଚିଲେଇକି କହିବା ପାଇଁ। ଆମେ ଯେତେବେଳେ ଯାହା ଚିଲେଇଥାଉ, ସେ ସେଇଟା ହିଁ କହିଥାଏ। ଯଦି ସେ ପାହାଡ଼ ତଳେ ଆମେ ଖରାପ କଥା କହିବା, ତାହେଲେ ତାଠୁ ସିଆଡ଼ୁ ଖରାପ କଥା ସେ ଯୋଉଟା ଶୁଣିକି ଆମକୁ ଭଲ ଲାଗେନି। ଆମେ ଯେତେବେଳେ ଭଲ କଥା କହୁ, ସିଏ ବି ଭଲ କଥା କୁହେ। ତେଣୁ ଆମେ ଏଇ କାହାଣୀରୁ ବା ନିଜ ଜୀବନର ଏଇ ଯୋଉ କାହାଣୀଟା, ଏଇ କାହାଣୀରୁ ଆମେ ଏଇଆ ଶିଖିବା କି ଆମେ ଯାହାକୁ ଯାହା ଦବା, ତା ପ୍ରତି ବଦଳରେ ଆମକୁ ସେଇଆ ହିଁ ମିଳିବ। ଜୟ ଜଗନ୍ନାଥ।